ଲୁଇସିଆଁ ବନ ବିଭାଗ ତରଫରୁ ବିପୁଳ ପରିମାଣରେ କାଠପଠା ଜବତ। ବଲାଙ୍ଗୀର ଲୁଇସିଆଁ ଅବୈଧ ଭାବରେ ନିଜ ଘରେ ଗଚ୍ଛିତ ରଖିଥିବା ବିପୁଳ ପରିମାଣର କାଠପଟା ଓ କାଠ ସାମଗ୍ରୀକୁ ଜବତ କରିବାରେ ଲୁଇସିଆଁ ରେଞ୍ଜକୁ ଏକ ବଡ଼ ସଫଳତା ମିଳିଛି। ସୂଚନାରୁ ପ୍ରକାଶ, ଆଜି ଲୁଇସିଆଁ ରେଞ୍ଜ ତରଫରୁ ଚଢ଼ଉ କରି ଲୁଇସିଆଁର ବାବୁ ଫାସଡ଼ ଗାଁରୁ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଏହି ଗାଁର ସୁନ୍ଦର ଖମାରୀଙ୍କ ଘର ଭିତରୁ ଅବୈଧ ଭାବରେ ଗଚ୍ଛିତ 14 ଗମ୍ଭାରୀ ପଟା ଓ 42 ଶାଗୁଆନ କାଠର ପଟା ଜବତ କରାଯାଇଛି। ରେଞ୍ଜ ଅଫିସର ପୌଲ ହରପାଲଙ୍କ ନେତୃତ୍ୱରେ ଏହି ଚଢ଼ଉ ହୋଇଥିଲା ବେଳେ ଫରେଷ୍ଟର ବିମ୍ବାଧର ବେହେରା, ସୁନୀଲ କୁମାର ମିଶ୍ର, ଚିନ୍ମୟ କୁମାର ପ୍ରଧାନ, ଫରେଷ୍ଟ ଗାର୍ଡ ସଞ୍ଜୀବ କୁମାର ନାୟକ, ଯୁକ୍ତା ସାହାଣି, ଅଶୋକ କୁମାର ତ୍ରିପାଠୀ, ଜ୍ୟୋତ୍ସ୍ନା ସଲତାର, ମାନସୀ ସ୍ୱାଇଁ, ରାଜକୁମାର ଭୋଇ ପ୍ରମୁଖ ଏହି ଚଢ଼ଉରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।